ପିକ୍ଚର अभी बाकी है। ଏଇ ନ୍ୟୁଜ୍ ଆପଣମାନେ ଶୁଣିଥିବେ ଫ୍ରେଣ୍ଡସ୍। ପାକିସ୍ତାନ ଲାଗୁଛି ଖଣ୍ଡ ଖଣ୍ଡ ବହୁତ ଜଲ୍ଦି ହେଇଯିବ, କାରଣ ଯେଉଁ ଟାଇପ୍ର ଦେଶଦ୍ରୋହ ହେଲାଣି, ସେ ଭିତରେ ଯେଉଁ ବିଦ୍ରୋହ କରିବା ଆରମ୍ଭ କଲେଣି, ବଲୁଚିସ୍ତାନ, ସିନ୍ଧୁରେ ଯେଉଁମାନେ ରହୁଛନ୍ତି ସେଇ ଲୋକମାନେ ବି, ଆଉ ଖାଇବର ପାଖତୁନଖ୍ୱା ଯେଉଁ ଆଫଗାନିସ୍ତାନ ଆଉ ପାକିସ୍ତାନ ବର୍ଡ଼ରରେ ଯେଉଁ ରହିଛନ୍ତି, ସେମାନେ ବି ଆଟାକ୍ କରୁଛନ୍ତି ପାକିସ୍ତାନ ଆର୍ମି ଉପରେ। ବଲୁଚିସ୍ତାନର ଆଜି କ'ଣ ରିସେଣ୍ଟ ଘଟଣା ଘଟିଛି କି 32 ଜଣ ସୋଲଜରକୁ ମାରି ଦେଇଛନ୍ତି, ତାଙ୍କର ଯେଉଁ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି, ଏଇଟା ଶୁଣାଯାଉଛି। ତ ଏମିତି ଯେଉଁ ଘଟଣା ଘଟୁଛି, କେବଳ ପଞ୍ଜାବ ହିଁ ଲାଗୁଛି ରହିଯିବ, ଆଉ ସବୁ ଚାଲିଯିବ ପାକିସ୍ତାନ ହାତରୁ। ପିଓକେ ତ ଭାରତର, ପାକିସ୍ତାନକୁ ଅକୁପାଇ ରଖିଛି। ପାକିସ୍ତାନ ବହୁତ ଜଲ୍ଦି ପିଓକେରୁ ତା ଯେଉଁ କାଶ୍ମୀରରୁ, ଯେଉଁ ପାକିସ୍ତାନ ଅକୁପାଇଡ଼ କାଶ୍ମୀରରୁ ବହୁତ ଜଲ୍ଦି ତାର ସୋଲଜର ହଟେଇବାର ବିଧିବଦ୍ଧ ଯୋଜନା ଚାଲିଛି। କାରଣ ଆପଣମାନେ ଶୁଣିଥିବେ, ये तो बस झांकी है, पिक्चर अभी बाकी है, ସେନା କହିଛନ୍ତି। ତେଣୁ କିଛି ତ ଗୋଟେ ନିହାତି ହେବ, କିଛି କରିବାକୁ ପଡ଼ିବନି ଲାଗୁଛି। ପାକିସ୍ତାନ ଅକୁପାଇଡ଼ କାଶ୍ମୀର ଯେମିତି ସିଚୁଏସନ୍ ହେଲାଣି, ସେ ଅଟୋମେଟିକାଲି ଭାରତରେ ମିଶିଯିବ, ସେଇଟା ଆଉ ବେଶୀ ଦିନ ନୁହେଁ। ତ ଆଜିକାର ଯେଉଁ ବିଷୟବସ୍ତୁ ଅଛି, ସିନ୍ଧୁ ନଦୀ ଉପରେ ଯେଉଁ ପୁଣି ସେଇ ପାକିସ୍ତାନର ପୁଣି ସେଇ ଗାଳି ଗୁଲଜ, ଯେଉଁଟାକି ତାଙ୍କର ଯେଉଁ ଭଗବାନ ହାଫିଜ ସଇଦ ଯେଉଁ କହିଥିଲେ, अगर तू पानी बंद करेगा, इंशाअल्लाह हम तेरी सांस बंद करेंगे, इन दरियाओं में फिर खून बहेगा। ହାଫିଜ ସଇଦଙ୍କ ଭାଷଣ ଶୁଣି ସାରିଲା ପରେ ଆପଣ ତାଙ୍କର ଯେଉଁ ସେନାର ମୁଖପାତ୍ର ଯିଏ କଥା ହୁଅନ୍ତି, ସ୍ପିଚ୍ ତାଙ୍କୁ କହୁଛନ୍ତି, ଶୁଣନ୍ତୁ। तुम हमारा पानी बंद कर दोगे, हम तुम्हारा सांस बंद कर देंगे। ଦୁଇ ଜଣଙ୍କର ଭର୍ସନ୍ ପୁରା ସମାନ। କ'ଣ ଭାବୁଛନ୍ତି? ସ୍କ୍ରିପ୍ଟ ରାଇଟର ସେଇ ଆତଙ୍କୀ ଲୋକ, ଆଉ ସେନା ସେଇ ବର୍ଦ୍ଦି ଭିତରେ ସିଏ ବି ଜଣେ ଆତଙ୍କବାଦୀ। କାରଣ ତାଙ୍କର ସିଏ ଯାହା କହିବେ, ତାଙ୍କର ଯେଉଁ ଆକା ସିଏ ଯାହା କହିବେ, ଏମାନେ ସେୟା ଶୁଣିବାକୁ ବାଧ୍ୟ। କାରଣ ସେଇ ଯେଉଁ ସେନା ଯିଏ କହୁଛନ୍ତି, ତାଙ୍କ ବାପା ବି ଗୋଟେ ଇଣ୍ଟରନ୍ୟାସନାଲ୍ ଘୋଷିତ ସିଏ ବି ଟେରରିଷ୍ଟ ଥିଲେ। ସେ କୁଆଡ଼େ ଯିବେ? ସିଏ ବି ସେ କଥା କହିବେ। ଏମିତି ମାନେ ଏତେ ମିଛୁଆ ଦେଶ, ଆପଣ ତ ଜାଣିସାରିଥିବେ କେତେ ମିଛ କହିପାରନ୍ତି ସେମାନେ। ଆରେ, ଯିଏ ହାରିଯାଏ ସିଏ କ'ଣ ମିଠା ଖୁଆଇବ, ରାଲି କରିବ? ତାଙ୍କୁ ଯେଉଁ ଆସିଫ ମୁନିର ନା କ'ଣ ସିଏ ଗୋଟେ ଅଛନ୍ତି ତାଙ୍କର, ତାଙ୍କୁ କ'ଣ ପ୍ରମୋସନ୍ କରାଯାଇଛି ବହୁତ ବଡ଼ ପାଇବାକୁ। ସିଏ ପୁଣି ବଙ୍କର ଭିତରେ ଲୁଚିକି ଥିଲେ। ସିଏ କିଛି ବି ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ। ଗଲେ ଫଟୋ ଉଠେଇଲେ, ଫଟୋ ଉଠେଇଲେ, ତୋପ ବି ଧରିନାହାନ୍ତି ବୋଲି ତାଙ୍କର ଯେଉଁ କହୁଛନ୍ତି କିଛି କିଛି ମିଡ଼ିଆରେ, ତୋପ ବି ଧରିନାହାନ୍ତି, କିନ୍ତୁ ତାଙ୍କୁ ଗୋଟେ ବହୁତ ବଡ଼ ପାହ୍ୟାକୁ ଉନ୍ନତି କରିଦିଆଯାଇଛି, ପଦୋନ୍ନତି। ଆଉ ମିଛୁଆ ଜାଣିଥିବେ ଯେ ଏଆଇକୁ ଦେଖେଇ ଦେଖେଇ ତାଙ୍କ ପାଖରେ କିଛି ନାହିଁ। ସେମାନେ କିଛି ବି ଭାରତରେ କରିପାରିନାହାନ୍ତି, କାରଣ ଭାରତର ସେନା ସିଏ ଅଦ୍ୱିତୀୟ। ସିଏ ତାଙ୍କ ଯେଉଁ ଆସିଲା ଚାଇନା ଗୁଳି, ସେସବୁ ବୋମା, ସେସବୁକୁ ପୁରା ଚାଇନା ବୋମା ଯେମିତି ତାର କିଛି କାମ ନାହିଁ, ସେ ତାକୁ କରିଦେଲେ। କାରଣ ଆମର ଭାରତୀୟ ସେନାଙ୍କ ସହିତ ସେମାନେ କିଛି କରିପାରିବେନି, କିନ୍ତୁ ଗୋଟେ ପ୍ରୋପାଗାଣ୍ଡା ଚଲେଇଲେ। ଆପଣମାନେ ଜାଣିଥିବେ, ଅପରେସନ୍ ସିନ୍ଦୁର ପୂର୍ବରୁ ବି ଚଲେଇଥିଲେ, ପରେ ବି ଚଲେଇଲେ। ପୂର୍ବରୁ କ'ଣ ହେଉଥିଲା? ଏଇ ପରମାଣୁ ବୋମା ମାରି ଦେଉଛୁ, ପରମାଣୁ ବୋମା ଆପଣଙ୍କ ଘରକୁ ଆଜି ପଡ଼ିଗଲା, ପରମାଣୁ ବୋମା ଏମିତି ଧମକେଇଲେ। ଶେଷରେ ଏମିତି ଶୁଣାଯାଉଛି କି ସେ ପରମାଣୁ ବୋମା ଯାଇକି ସେ ତାଙ୍କର ଯେଉଁ କିରଣା ହିଲ୍ ତଳେ ପଶିକି ଅଛି, ସେ ଜୀବନରେ ବାହାରିବ ନାହିଁ। ଆଉ ପୁଣି କହୁଥିଲେ ଆମର ସେ କ'ଣ ସେ ମିସାଇଲ୍ ଗୁଡ଼ା ନାଁ ଦେଇଥିଲେ, ସେଗୁଡ଼ାକୁ ସବୁ ସାଇନ୍ ଫାଇନ୍ କ'ଣ ଗୁଡ଼ା କହୁଥିଲେ, ସେଗୁଡ଼ା ଗୌରୀ ଉଡ଼େଇଦେବ, ସେଗୁଡ଼ା ସବୁ ଖେଳନା ହେଇଗଲା। ଆପଣମାନେ ଜାଣିଥିବେ, ଖେଳନା ହେଇକି ଆମର ବିଲରେ ବାଡ଼ିରେ ପଡ଼ିଲା, କିଛି ତାଙ୍କର ହେଲାନି। ଏଇଟା ଦେଖିକି ଯେଉଁ ଏଫ୍-16କୁ ଉଡ଼େଇଲେ, ଆମେରିକା ଟେନସନ୍ ଆସିଗଲା, କାଳେ ଆମ ବେପାର ପଳେଇବ କି। ଚାଇନା ତାର ଯେଉଁ ଡ୍ରୋନ୍ ପଠେଇଥିଲା, ଭାରତ ଯେଉଁ ସେନା କେବଳ ପାକିସ୍ତାନ ସହିତ ଲଢ଼ି ନଥିଲେ, ସେ ତୁର୍କୀ ସହିତ ବି ଲଢ଼ିଥିଲେ। ତୁର୍କୀର ଲୋକ ବି ସୈନ୍ୟ ଆସିକି ତାଙ୍କୁ ଟେକ୍ନିକ୍ ଶିଖାଉଥିଲେ। ଏମାନେ କ'ଣ ଡ୍ରୋନ୍ ବି ଉଡ଼େଇବା ଶିଖିନାହାନ୍ତି ଏମାନେ, ତେଣୁ ତାଙ୍କୁ ଶିଖାଉଥିଲେ। ଆଉ ଯେଉଁମାନେ ରହିଲେ, ଯେଉଁ ଚାଇନାର ବି ସ୍ୟାଟେଲାଇଟ୍କୁ ୟୁଜ୍ କରୁଥିଲେ। ଚାଇନା ବହୁତ ହେଲ୍ପ କରିଛି। ଚାଇନାର ସୋଲଜର ବି ଆସିଥିଲେ ବୋଲି ଶୁଣା ହେଉଛି ପରବର୍ତ୍ତୀ ମୁହୂର୍ତ୍ତରେ। ଆଉ ଆମେରିକା ବି ତାଙ୍କୁ ସପୋର୍ଟ କରୁଥିଲା, କିନ୍ତୁ ଆମେରିକାର ଯେଉଁ ଦୋହରା ନୀତି, ସେ ଆମେରିକା ଏବେ ଏକ୍ସପୋଜ୍ ହେଇଛି। ଆଉ ଯେଉଁ ଆସିଫ ମୁନିର ଯେଉଁ କହୁଥିଲେ କି ଟୁ ନେସନ୍ ଥିଓରି କରୁଥିଲେ, ଯେ ପ୍ରଥମେ ତ ପେହଲଗାମ ଆଟାକ୍ରେ ସିଏ ଦେଖେଇଲେ କି ଦେଖ, ହିନ୍ଦୁ ଅଲଗା, ମୁସଲିମ ଅଲଗା, କିନ୍ତୁ ଆମର ଯେଉଁ ମୁସଲିମ ଭାଇ ଭଉଣୀମାନେ ଯେଉଁ ଏକ୍ସପୋଜ୍ କରିଛନ୍ତି ତାଙ୍କୁ, ସେମାନେ ଆଉ ଲଜ୍ଜାରେ, ସେମାନଙ୍କୁ ଯେତିକି ଆମର ଭାରତରେ ଏକତା ମିଳିଛି, ସେ ଆମେ ଏକା, ତୁ କ'ଣ କରିବୁ? ପାକିସ୍ତାନକୁ ତାର ମୁହଁତୋଡ଼ ଜବାବ ଦେଇଛନ୍ତି। ଆଉ ଭାରତୀୟ ସେନା, ତାଙ୍କୁ ତ ମାନେ ସହସ୍ର ନମନ। ଆଉ ଯେଉଁ ବୈଜ୍ଞାନିକ ଯେଉଁ ମାନେ ବନେଇଛନ୍ତି ସେ ଯେଉଁ ଆକାଶ ମିସାଇଲ୍ ଯେଉଁ ଇଣ୍ଡିଆରେ ହୋଇଛି, ସେଗୁଡ଼ାକୁ ତାଙ୍କୁ ସେଇଭଳିଆ ସାଇଣ୍ଟିଷ୍ଟ ଯଦି ମାନେ ଅଲଗା ଦେଶ ପାଇଥାନ୍ତା ନା, ଗର୍ବ ଅନୁଭବ କରିଥାନ୍ତା। ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ, କାରଣ ସେମାନେ ସେମାନଙ୍କ ପାଇଁ ଆମେ ଆଜି ବଞ୍ଚିଛୁ। ଆଉ କେହି ନାଲି ଆଖି ଆଉ ଦେଖେଇ ପାରୁନାହାନ୍ତି, କାରଣ ବହୁତ ପରମାଣୁ ବୋମା ଧମକି ହେଇଯାଇଛି। ପରମାଣୁ ବୋମା ଏମିତି ହେଇଯାଇଛି, ଏବେକା ସିଚୁଏସନ୍ରେ କେହି ପରମାଣୁ ବୋମା ବିଷୟରେ କହିବେନି, କାରଣ ସେଗୁଡ଼ା ସବୁ ଶୁଣାଯାଉଛି ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆରେ ଯେଉଁ ଆସୁଛି କି ସେଗୁଡ଼ାକ କ'ଣ ମାଟି ତଳେ ଚାପି ହେଇକି ଅଛି। ତେଣୁ ସେମାନେ କେବେ ବି ଆଉ ସେ ତାର ଧମକି ଦେଇପାରିବେନି, ଭାରତ ବି ଶୁଣିବନି। ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି କାହାରି ନାଲି ଆଖି ପରମାଣୁ ବୋମା ଉପରେ କେହି ଦେବେନି, ଏଇଟା ସତ କଥା। ଆଉ ତାପରେ ରହିଲା ଏବେ ଯେଉଁ ଭାଇରାଲ୍ ହେଉଛି ନ୍ୟୁଜ୍ ଗୁଡ଼ା, ଆପଣମାନେ ଜାଣିଥିବେ, ଯେଉଁ ମିଛ ତାଙ୍କର, ଯେଉଁ ତାଙ୍କର ସମସ୍ତେ ମିଛୁଆ। ସେ ବୈଦେଶିକ ମନ୍ତ୍ରୀକୁ ପଚରାଗଲା, ଆପଣମାନେ ଶୁଣିଥିବେ ଯେ ଆପଣ ଯେମିତି ଭାରତ ତାର ସ୍ୟାଟେଲାଇଟ୍ ଇମେଜ୍ ସବୁ ଦେଖାଉଛି ନଷ୍ଟ ହେଇଛି ବୋଲି, ଆପଣ ବି କହୁଛନ୍ତି ତାଙ୍କର ଏୟାରବେସ୍ ସବୁ ନଷ୍ଟ କରିଛନ୍ତି, ତ ସେଇ ନଷ୍ଟର ପ୍ରମାଣ କ'ଣ? ସିଏ କହୁଛନ୍ତି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରିବେ। ମାନେ ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, ସବୁ ଏଆଇ ଟୁଲ୍ସ ୟୁଜ୍ କରିଛନ୍ତି। ଇଭିନ୍ ସେମାନେ କାଳେ କହିଲେ ଭାରତର ଗୋଟେ ଲେଡି ପାଇଲଟ୍କୁ ସେମାନେ ନେଇଯାଇଛନ୍ତି, ମାନେ ତାଙ୍କୁ ତାଙ୍କ କବଳରେ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଏଆଇ ଭିଡ଼ିଓ ଜଣାପଡ଼ିଲା, ସେମାନେ କ୍ଷମା ବି ମାଗିଛନ୍ତି। ତେଣୁ ତାଙ୍କର ଆଉ ତାପରେ ହେଉଛି କପି ପେଷ୍ଟ କରୁଛନ୍ତି। ଭାରତରେ ଯେମିତି ଆମର ସେନାମାନେ ଆସିକି ତାଙ୍କର ଗୋଟେ ପ୍ରେସ୍ ମିଟ୍ କଲେ, ଯେଉଁ ଢଙ୍ଗରେ ସେମାନେ ବସିଥିଲେ ସେମାନେ ବି ସେମ୍ ଢଙ୍ଗରେ ବସିଥିଲେ, ତାଙ୍କର କିଛି ବି ଚେଞ୍ଜ ନାହିଁ। ଆଉ ଆମ ଭାରତୀୟ ସେନାମାନେ ଯାହା ବି ଉତ୍ତର ଦେଉଥିଲେ ତାର ପ୍ରମାଣ ଥିଲା, ସଠିକ୍ ପ୍ରମାଣ ଥିଲା, ଏଭିଡେନ୍ସ ସହ ଦେଖାଉଥିଲେ, ଯେ ସ୍ୟାଟେଲାଇଟ୍ ଇମେଜ୍ ଦେଖାଉଥିଲେ। କିନ୍ତୁ ତାଙ୍କ ପାଖରେ ସ୍ୟାଟେଲାଇଟ୍ ଇମେଜ୍ ନାହିଁ, ସେମାନେ ଭାରତୀୟ କିଛି ନ୍ୟୁଜ୍ ଚ୍ୟାନେଲ୍କୁ କାଟିକି ଯେଉଁ ପାର୍ଟିରେ ତାଙ୍କୁ ଶୋଇଲା ଭଳିଆ ରଖିକି ଦେଉଥିଲେ, ଆଉ କହୁଥିଲେ କି ଏଗୁଡ଼ା ସୋସିଆଲ ମିଡ଼ିଆରେ ଆପଣ ଦେଖିପାରିବେ। ତାଙ୍କ ପାଖରେ କିଛି ପ୍ରମାଣ ନାହିଁ। ଆଉ କୁଆଡ଼ୁ ଏକ୍ସପୋଜ୍, ସବୁଆଡ଼ୁ ଏକ୍ସପୋଜ୍, ସମସ୍ତେ ନିନ୍ଦା, ଇଭିନ୍ ତାଙ୍କ ଭିତରେ ବି ଏକ୍ସପୋଜ୍ ହେଲେଣି ସେମାନେ। ଯେଉଁମାନେ ଶିକ୍ଷିତ ଲୋକ ସେମାନେ ତ ଜାଣିସାରିଲେଣି ଯେ ୟାଙ୍କର କିଛି ମାନେ କରିପାରିବେ ନାହିଁ। ତେଣୁ ଏଇସବୁ କରିଛନ୍ତି, କାରଣ ତାଙ୍କ ଲୋକଙ୍କୁ ତ ସମ୍ଭାଳିବାର ଅଛି। ଆରେ ଆଜିକାଲି ତ ଯେଉଁ ଏବେ ପୁଣି ସୋସିଆଲ ମିଡ଼ିଆ ତାଙ୍କର ଯେଉଁ ଲୋକ ବି କହୁଛନ୍ତି ଆମକୁ ଇଣ୍ଡିଆ ସିନା ସିନ୍ଧୁର ପାଣି ଅଟକାଇ ଦେଲା, କିନ୍ତୁ ଆମ ପାଖରେ କ'ଣ ପାଣି ନାହିଁ? ଆମ ପାଖରେ ବହୁତ ପଇସା ଅଛି, ଆମେ ମିନେରାଲ୍ ୱାଟର୍ ପିଇକି ରହିପାରିବା। ଆରେ ଏତେ ତୁମେ କାଢ଼ୁଆ, ଯଦି ଏତେ ପଇସା ତୁମର ଅଛି କାହିଁକି ଏତେ ଭିକ ମାଗୁଛ ସମସ୍ତଙ୍କୁ? ପୁଣି ଇଆଡ଼େ ଶୁଣାଯାଉଛି କ'ଣ ଆଫଗାନିସ୍ତାନ ଯେଉଁ ଆଫଗାନିସ୍ତାନର ଯେଉଁ ପଟୁ ଯେଉଁ ପାଣିଟା ଆସିବା କଥା, ସେ ସେଗୁଡ଼ା ସେ ପାଣି ବି କାଳେ ପାକିସ୍ତାନ ଆଡ଼କୁ ସେ ବନ୍ଦ କରିବ, ଏଇଭଳିଆ ବି ଶୁଣାଯାଇଛି। ଆଉ ପାକିସ୍ତାନ କେତେ ସିଏ ଚାହୁଁଥିଲା ସବୁ ଇସଲାମିକ୍ ଷ୍ଟେଟ୍କୁ ମିଶାଇ ଦେବ, କିନ୍ତୁ ସିଏ କେହି ବି ତାକୁ ଆସିଲେନି, କେବଳ ତୁର୍କୀ ବ୍ୟତୀତ କେହି ତା ପାଖକୁ ଆସିଲେ ନାହିଁ। ଚାଇନା ତା ପାଖରେ ଅଛି, କାରଣ ଚାଇନାର ଯେଉଁଠି ଲାଭ ନଥାଏ ସେ ନଥାଏ। ସେଇ ଯେଉଁ ଆଫଗାନିସ୍ତାନରେ ଯେଉଁ ଖାଇବର ପାଖତୁନଖୁଆ ସେଇ ଏରିଆରେ ତାର ଗୋଟେ ସିପେଟ୍ ପ୍ରୋଜେକ୍ଟ ଚାଲିଛି, ସେଇଟା ତାର କାରଣ ଅଛି, ତାର ସିପେଟ୍ ପ୍ରୋଜେକ୍ଟ ଚାଲିଛି। ସେ ଯେଉଁ ଗୋଟେ କରିଡ଼ର, ଯେଉଁ ଇକୋନୋମିକ୍ କରିଡ଼ର ହେଉଛି ଚାଇନା ପାକିସ୍ତାନ ଇକୋନୋମିକ୍ କରିଡ଼ର, ସେଇଟାକୁ ସେ ସକ୍ସେସ୍ କରିବା ପାଇଁ ସେ ଚାହୁଁଛି। ତାଙ୍କ ବୈଦେଶିକ ମନ୍ତ୍ରୀ କାଳେ ଆଫଗାନିସ୍ତାନ ବି ଯାଇଥିଲେ, ସେଇଠି ଭେଟିଛନ୍ତି ଆଉ ତାଙ୍କୁ ଲୋଭ ଦେଖେଇଛନ୍ତି ଯେ ଏହା ପ୍ରୋଜେକ୍ଟ କରିବୁ, ଏହା ପ୍ରୋଜେକ୍ଟ କରିବୁ। ତାଙ୍କୁ ସିଏ ପାକିସ୍ତାନକୁ ଆଶ୍ୱାସନା ଦେଇଛନ୍ତି ଯେ ତୁ ବ୍ୟସ୍ତ ହୁଅନି, ସେମାନେ ତାଙ୍କୁ ଆମେ ମଧ୍ୟସ୍ଥତା କରିକି ତାଙ୍କ ତୁମର ଡିଲ୍ କରେଇଦେବୁ, ଏଇଭଳିଆ ହେଇଛି। ଆମେରିକା ବି କମ୍ ନୁହଁ, ଆମେରିକା ବି ଏବେ କ'ଣ ଟ୍ରେଡ୍ ୱାର୍ କରିବା ପାଇଁ ଯାଉଛି ଆମର ଇଣ୍ଡିଆ ସହିତ। ଟ୍ରେଡ୍ ୱାର୍ କ'ଣ? ଆଇଫୋନ୍ ଆମେ ବନ୍ଦ କରିଦେବୁ, ଆପଲ୍ ଏଠି ରହିବନି, ଏଠି ଆମେ ଯେଉଁ ଆପଣଙ୍କ ସହିତ ଟ୍ରେଡ୍ କିଛି କରିବୁନି ବୋଲି ତାଙ୍କର ଟ୍ରମ୍ପ ଧମକି ଦେଇଛନ୍ତି। ଇଣ୍ଡିଆ ଲୋକଙ୍କୁ କିଛି ଧମକି କିଛି ସୁଟ୍ ମାନେ କିଛି କରେନି। ଆରେ ଆଗେ ଥିଲା କ'ଣ ବ୍ଲାକବେରୀ ଲୋକ ୟୁଜ୍ କରୁଥିଲେ, ବ୍ଲାକବେରୀ ଜାଣିଛନ୍ତି, ସେ ଯିଏ ୟୁଜ୍ କରୁଥିଲା ଲାଗୁଥିଲା କି ସେ ବହୁତ ବଡ଼ ଧନୀ ଲୋକ, ତେଣୁ ବ୍ଲାକବେରୀ ଆଉ ଦେଖିବାକୁ ମିଳୁନି। ତାପରେ ରହିଲା ନୋକିଆ, ନୋକିଆ ବି ଆଗେ ଥିଲା ଦେଖିଆ ଆଉ ନାହିଁ, ନୋକିଆ ବି ଆଉ କେହି ୟୁଜ୍ କରୁନାହାନ୍ତି। ତାପରେ ରହିଲା ଆଇଫୋନ୍, ଆମର ଯଦି ଇଣ୍ଡିଆ ଲୋକ ଚାହିଁବେ ସେ ଆଇଫୋନ୍କୁ ଦରକାର ହେବନି, କାରଣ ଆଇଫୋନ୍ ବି ଚାଲିଯିବ। ଆଜି ଯେଉଁ ରେଟ୍ରେ ଆଇଫୋନ୍ କିଣା ହେଉଛି, ହୁଏତ ଟ୍ରେଡ୍ ୱାର୍ ହେଲା ବେଳକୁ ଆମେରିକା ରେଟ୍ ବଢ଼େଇ ଦେଇପାରେ, ପ୍ରବଳ ରେଟ୍ ବଢ଼େଇ ଦେଇପାରେ, କିନ୍ତୁ ଯଦି ଇଣ୍ଡିଆ ଲୋକ ଥରେ, ଆମର ଦେଶଭକ୍ତ ଲୋକ ସବୁ ଅଛନ୍ତି, ଥରେ ଯଦି ଚାହିଁବେ ତାହେଲେ କେବେ ବି ଆଉ ଆଇଫୋନ୍ର ନା, କାରଣ ଆଇଫୋନ୍ ଧରିବା ଗୋଟେ ପେସନ୍ ନାହିଁ ଆମର। ଯଦି ଦେଶ ଆଗେ, ଦେଶ ଯଦି ମାମଲା ଆସିଲା ଆମ ସମସ୍ତେ ପର୍ଯ୍ୟାପ୍ତ କରିଦେବେ, ଆଉ କେହି ଆଉ ଆଇଫୋନ୍ ୟୁଜ୍ କରିବେନି, ତାପରେ ଆଇଫୋନ୍ର ବି ନାମ ନିଶାନ ପଳେଇବ। ଏଇଟା ହେଉଛି ଆମେରିକା ସିନା ଚିନ୍ତା କରୁଛି, କିନ୍ତୁ ନିଜ ଗୋଡ଼ରେ କୁରାଢ଼ି ମାରୁଛି। ଏହା ହିଁ ଥିଲା ଆଜିର ବିଷୟବସ୍ତୁ। ଆପଣମାନେ ଆଜିକାର ବିଷୟବସ୍ତୁ ଟପିକ୍କୁ ଆଜି ଏପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।